ମୋ ପାଠ ୱାଇଟି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ କୌଣସି ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବାର ସବୁଠାରୁ ସୁବିଧା ଟ୍ରିକ୍ସଟା ଶିଖିବା। ଆମେ ତ ଏମିତି 9କ ପରୀକ୍ଷା ଜଣା ନଥିଲେ ମଧ୍ୟ 9କ ପରୀକ୍ଷା ସପୋଜ୍ ଆପଣ ଜାଣିଛନ୍ତି, ଭୁଲି ଯାଇଛି। ଆମେ 9କରେ ଗୋଟେ ଗୁଣନ ଆସିଗଲା, କ'ଣ କରିବା? ସେଥିପାଇଁ କିଛି ଟ୍ରିକ୍ସ। ଖାଲି ଯଦି ଗୋଟେ ଫେଡ଼ାଣ ଆପଣଙ୍କର ମନେ ଅଛି, 9କ ପରୀକ୍ଷା ଆପଣଙ୍କର ମନେ ନାହିଁ, କେବଳ ମନେ ଅଛି ବିୟୋଗ ଫଳ, ତାହେଲେ 9 ଦ୍ୱାରା ମଧ୍ୟ ସଂଖ୍ୟାଟିକୁ ଗୁଣନ କରିଦେଇପାରିବେ। ମୁଁ କେତୋଟି ଗୁଣନ ଦେଖାଉଛି, ତାପରେ ତାର ନିୟମ ଗୁଡ଼ିକ ଦେଖିବା। ଗୋଟାଏ ସଂଖ୍ୟା ହେଲା 24, ତାକୁ ଆମେ ଗୁଣିବା 9ରେ। ଆମର 9କ ପରୀକ୍ଷା ତ ଆମେ ଭାବିଛେ ମନେ ନାହିଁ, ଆଉ ଯଦି ବି ମନେ ଅଛି ସେଇ ଯେଉଁ ଟାଇମ୍ ସେୟାର କରେ, 24 କି 9ରେ ଗୁଣିବାକୁ ହେଲେ ଆମର ପୁରୁଣା ମେଥଡ ଅନୁଯାୟୀ 24 × 9, 9 × 36 = 6 ନେଲା 3, 9 × 2 = 18, ତା ଦେହରେ ମିଶିଲା 3 = 21, 216। ଏଥିପାଇଁ ଯେଉଁ ସମୟ ଯାଉଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଟ୍ରିକ୍ସ ଶିଖେଇଦେବି। ମୋ ପାଠ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ମ୍ୟାଥମେଟିକ୍ସକୁ ମ୍ୟାଥ ମେଜିକ୍ରେ କେମିତି ପରିଣତ କରାଯିବ ସେଥିପାଇଁ ଆପଣଙ୍କୁ ଗୋଟେ ସରଳଧାରା ଶିଖେଇଦେବି। କିମ୍ବା 9କ ପରୀକ୍ଷା ମନେ ନାହିଁ, 9କ ପରୀକ୍ଷାରେ ଯେତିକି ଯଦି ମନେ ଅଛି ଯେଉଁ ସମୟ ଯାଉଛି, ଆଉ ଯଦି ମନେ ନାହିଁ ତାହା ମଧ୍ୟ ସମ୍ଭବ ହୋଇପାରିବ। 24 କି 9ରେ ଗୁଣନ କରିବା, ଆଗ ଲେଖିଦେବା 24ର ଡାହାଣ ପଟେ ଗୋଟେ ଶୂନ ଦେଇଦେବା, 240, ତା ଦେହରୁ 24 କରିଦେବା, 0ରୁ 4 ଯିବନି, ଆଣିଲା 1, 10, 10ରୁ 4 ଗଲା 6, ଏଠି ରହିଛି 3, 3 × 2 = 2 ଗଲା 1, 2 × 2 ମିଳିଗଲା ନା ଆମର ଆନ୍ସର? ଆମେ ପୂର୍ବରୁ ମଧ୍ୟ ସେୟା ବାହାର କରିଥିଲେ, ବର୍ତ୍ତମାନ ମଧ୍ୟ ସେୟା କଲେ। ଏଥିପାଇଁ 9କ ପରୀକ୍ଷାର ଆବଶ୍ୟକତା ଜରୁରୀ ଥିଲା, କିନ୍ତୁ ଏଠି 9କ ପରୀକ୍ଷାର ଆବଶ୍ୟକତା ଆବଶ୍ୟକ ନାହିଁ। ଯଦି ବି ମନେ ନାହିଁ, ଆମେ ତାକୁ 24 କି 9ରେ ଗୁଣିବାକୁ ହେଲେ 24ର ଡାହାଣ ପଟେ ଗୋଟେ ଶୂନ ଦେଇଦେଲେ ଏବଂ ତା ଦେହରୁ 24 କରିଦେଲେ, ଆସିଗଲା ଆମର ଆନ୍ସର, ହେଇଗଲା ନା? କେତେ କମ୍ ସମୟ ଭିତରେ ଆଉ ଗୋଟେ ସଂଖ୍ୟା ଦେବା। ଆମର ପୁରୁଣା ଧାରା ଅନୁଯାୟୀ ସେମିତି 43କୁ 9ରେ ଗୁଣିବା ପାଇଁ ହେଲେ 9 × 3 = 27, ନେଲା 2, 9 × 6 = 36, 2 × 38 387। ଇଏ ଯେତିକି ସମୟ ଯାଉଛି, ଆମେ ଯେଉଁ ଧାରାରେ ବର୍ତ୍ତମାନ କରିବା ନୂଆ ଟ୍ରିକ୍ସରେ, ତାଠାରୁ ନିଶ୍ଚିତ କମ୍ ସମୟରେ ଆମେ ତାକୁ କରିଦେଇପାରିବା। ତେଣୁ କ'ଣ କରିବା, 43ରେ ଡାହାଣ ପଟେ ଗୋଟେ 0 ଦେଇଦେବା, ତା ଦେହରୁ 43କୁ ମାଇନସ୍ କରିଦେବା, 10ରୁ 3 ଗଲେ 0ରୁ 3 ଯିବନି, ଆଣିଲା 1, 10, 10ରୁ 3 ଗଲେ 7, ଏଠି ଅଛି 2, 2ରୁ 4 ଯିବନି, ଆଣିଲା 1, 10, 12ରୁ 4 ଗଲା 8, 3 × 3 ହେଇଗଲା 387, ମିଳିଗଲା ନା ଆମର ଆନ୍ସର? ତେଣୁ ଏଠି 9କ ପରୀକ୍ଷା ନିହାତି ଜରୁରୀ ଥିଲା, କିନ୍ତୁ ଏଠି 9କ ପରୀକ୍ଷାର ଆବଶ୍ୟକତା ନାହିଁ। ଆମେ 9କ ପରୀକ୍ଷା ନ ଜାଣିକି ମଧ୍ୟ ଏଇଟା କରିଦେଇପାରିଲେ। ତାପରେ ଦ୍ୱିତୀୟତଃ, ଯଦି 9କ ପରୀକ୍ଷା ବି ଜଣା ଅଛି, ଏଥିରେ ଯେତିକି ସମୟ ଯାଇଥିଲା ଏଥିରେ ନିଶ୍ଚିତ ତାଠାରୁ କମ୍ ସମୟରେ ହେଇଯାଇପାରିବ। ତାପରେ ଆଉ ଗୋଟେ କରିକି ଦେଖିବା, ଗୋଟେ 3 ଅଙ୍କ ସଂଖ୍ୟା ନେବା, 528 × 9, 528 × 9ରେ ଆମେ କ'ଣ କରିବା, 528ରେ ଡାହାଣ ପଟେ ଗୋଟିଏ ଶୂନ ଦେଇଦେବା, ଏବଂ ସେହି ସଂଖ୍ୟାରୁ 528କୁ ବିୟୋଗ କରିଦେବା, 0ରୁ 8 ଯିବନି, ଆଣିଲା 1, 10, 10ରୁ 8 ଗଲା 2, ଏଠି ରହିଛି 7, 7ରୁ 2 ଗଲା 5, ଏଠି 2ରୁ 5 ଯିବନି, ଆଣିଲା 1, 10, 12ରୁ 5 ଗଲା 7, ଏଠି ହେଉଛି 4752, ମିଳିଗଲା ନା ଆମର ଆନ୍ସର? ଯଦି ଏହା ଠିକ ଅଛି କି ନାହିଁ, ତୁମେ ମଧ୍ୟ ନିଜ କାଲକୁଲେଟରରେ ଚେକ୍ କରିଦେଇପାରିବ। ଏବଂ ଏଇ ଯେଉଁ ସମୟ ଯେତିକି ଖର୍ଚ୍ଚ ହେଇଥାନ୍ତା ଆମର ଥାକ ହିସାବରେ ପୁରୁଣା ଧାରା ଅନୁସାରେ, ତାଠାରୁ ନିଶ୍ଚିତ କମ୍ ସମୟରେ ତୁମେ ଆନ୍ସର ପାଇଦେଇପାରିବ। ହ୍ୟାଲୋ ଫ୍ରେଣ୍ଡସ୍।
ଆମେ ତ ପ୍ରତ୍ୟେକ ଥର ଗୁଣନ କରୁଛେ, କିନ୍ତୁ ସେ ଯେଉଁ ଧାରା ଆଉ ବର୍ତ୍ତମାନ ମୋ ପାଠ ୱାଇ ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯେଉଁ ଧାରା ଦେଉଛି ତା ଭିତରେ ଡିଫରେନ୍ସ ହେଲା ସେ ଟ୍ରିକ୍ସରେ ଆପଣଙ୍କୁ ଲାଗୁଥିବା ସମୟ ଆଉ ବର୍ତ୍ତମାନ ମୋ ପାଠ ୱାଇ ଟି ୟୁଟ୍ୟୁବ୍ ଚ୍ୟାନେଲରେ ଶିଖାଯାଉଥିବା ବା ପଢ଼ାଯାଉଥିବା ଯେଉଁ ସମୟ ତା ଭିତରେ ବହୁତ ଡିଫରେନ୍ସ। ସେ ଡିଫରେନ୍ସଟା ନିଜେ କଲେ, ନିଜେ ପ୍ରାକ୍ଟିସ୍ କଲେ ହିଁ ଜାଣି। କେମିତି ଜାଣିବା? ଗୋଟାଏ ସଂଖ୍ୟାକୁ ଆମେ ଶହେରେ ଗୁଣନ କରିବା, ଧର 78, ଆମେ ତାକୁ ଶହେରେ ଗୁଣନ କରିବା, କିନ୍ତୁ ଆମ ପୁରୁଣା ଧାରା ଅନୁଯାୟୀ 78 × 100 ବା 100 × 78 କଲା ବେଳକୁ 800 × 800 × 8 × 7 × 7 × 7 ଏଇଆ କରୁଛେ ନା ଆମେ 0 0 0 0 8 0 ମିଶିଲେ 8 7 8 0 0 7 800। କିନ୍ତୁ ଆମ ଧାରା ହେଲା କିଛି କରିବା ଦରକାର ନାହିଁ, ଗୁଣନ 7 8 ଲେଖିଦିଅ, ତା ଦେହରେ 2 0 ଯୋଗ କରିଦିଅ, ହେଇଗଲା ଆମର ଆନ୍ସର, ମିଳିଗଲା ନା। ତେଣୁ ଏଥିପାଇଁ ଆମକୁ କୌଣସି ସମୟର ଆବଶ୍ୟକତା ପଡ଼ିଲା ନାହିଁ। ଇଏ ଯେଉଁ ଧାରା ଅନୁଯାୟୀ ଆମେ କରୁଥିଲେ ପୁରୁଣା ଟ୍ରିକ୍ସ କୌଣସି ଭୁଲ ନୁହଁ, କିନ୍ତୁ କେବଳ ସମୟର ଅପଚୟ। କିନ୍ତୁ ଆମେ ଯେଉଁ ନୂଆ ଧାରାରେ ବର୍ତ୍ତମାନ କରୁଛେ, ସମୟ ଆଦୌ ନଷ୍ଟ ହେବ ନାହିଁ। ତାପରେ ଆଉ ଗୋଟେ ସଂଖ୍ୟାକୁ 100 ଗୁଣନ କରିକି ଆମେ ଦେଖିବା, ଏମିତି ବିଭିନ୍ନ ପ୍ରକାର ସଂଖ୍ୟାକୁ ଗୁଣନ କରି ଆମେ ନିଜକୁ ନିଜେ ପରୀକ୍ଷା କରିଦେଇପାରିବା ଠିକ୍ ହେଉଛି କି ନାହିଁ। ଗୋଟେ ଆସିଲା 428 4 × 8 × 100। ଆପଣମାନେ ଥାକ ଅନୁଯାୟୀ ଯେମିତି ତଳକୁ ତଳ ଲେଖିକି ଆମର ଗୁଣାଯାଏ ସେମିତିଆ ଗୁଣନ କରିକି ଦେଖିବେ, କିନ୍ତୁ ମୁଁ ତାକୁ ଗୁଣନ କରିଦେଉଛି 428 ଡାହାଣ ପଟେ 2 0, ମିଳିଗଲା ଆମର ଆନ୍ସର, ହେଇଗଲା। କେତେ ସମୟ ଲାଗିଲା? ପୂର୍ବରୁ ଯେତିକି ସମୟ ଲାଗୁଥିଲା ତାକୁ 428 ଶହେରେ ଗୁଣିବାକୁ ହେଲେ 0 × 0 × 0 ତାପରେ 1 × 1 ସବୁଯାକ ମିଶାଅ, ଆଉ ବେଳେବେଳେ ମଧ୍ୟ ଯେଉଁ ଗୋଟିଏ ସଂଖ୍ୟା ଛାଡ଼ିକି ଲେଖିବାକୁ ପଡ଼େ ତାହା ବି ବେଳେବେଳେ ଭୁଲ ହେଇଯାଏ, କାରଣ ସିଧାକୁ ସିଧା ମଧ୍ୟ ଲେଖିକି ହେଇଯାଏ। ଏସବୁର ଅସୁବିଧାକୁ ଦୂର କରିବା ପାଇଁ ବର୍ତ୍ତମାନ 428 କେବଳ 2 0 ଦେଇଦେଲେ, ମିଳିଗଲା ଆମର ଆନ୍ସର, ଦରକାର ନାହିଁ ସେ ଏତେ ସମୟ ନଷ୍ଟ କରିବା, ଏତେ ସମୟ ଅପଚୟ କରିବା। ତାପରେ ଯେକୌଣସି ସଂଖ୍ୟାକୁ ଯଦି ଆମେ 100 ଗୁଣନ କରିବା, ସେଇ ସଂଖ୍ୟାଟିର ଡାହାଣ ପଟେ କେବଳ 2 0 ଲେଖିଦେଲେ, ମିଳିଗଲା ଆମର ଆନ୍ସର, ଦରକାର ନାହିଁ ସେସବୁ ଥାକ ଅନୁଯାୟୀ କରିବା। ଆମକୁ 100 ଗୁଣନ କରିବା ପାଇଁ ସହଜ ପ୍ରଣାଳୀ ହେଲା ସଂଖ୍ୟାଟିର ଡାହାଣ ପଟେ 2 0 ଲଗେଇଦେଲେ, 2 0 ଲଗେଇଦେଲେ, ମିଳିଗଲା ଆମର ଗୁଣଫଳ। ଏବେ ଗୋଟେ ସଂଖ୍ୟାକୁ 101 ଗୁଣନ କରିବା। ଆମେ ପୂର୍ବରୁ ତ ଜାଣିଲେ 9 ଜାଣିଲେ, 11 ଜାଣିଲେ, 10 ଜାଣିଲେ, 100 ଜାଣିଲେ, ତେଣୁ ବର୍ତ୍ତମାନ ଆମେ ଜାଣିବା ଗୋଟେ ସଂଖ୍ୟାକୁ 101 ଗୁଣନ କରିବା। ଗୋଟେ ସଂଖ୍ୟା ହେଲା 121, ଆକୁ ଆମେ ଗୁଣନ କରିବା 101। ତେଣୁ 101 ଗୁଣନ କରିବା ପାଇଁ ଆମ ପୁରୁଣା ମେଥଡ଼କୁ ଯାଅ, ପୁରୁଣା ମେଥଡ଼ ଥିଲା 121 × 101 ପୁରୁଣା ମେଥଡ଼ ଅନୁଯାୟୀ 1 × 1 1 × 2 1 × 1 ଫେର 0 × 1 ଗୁଣିଲେ 100, ଗୋଟିଏ ସଂଖ୍ୟା ଛାଡ଼ିକି 0 × 0 0 × 0 ତାପରେ ଫେର ଗୋଟେ ସଂଖ୍ୟା ଛାଡ଼ିକି 1 × 1 1 × 2 1 × 1 ବର୍ତ୍ତମାନ ସମସ୍ତଙ୍କୁ ଯୋଗ କରିବା। ତେଣୁ ଯୋଗ କରିବାକୁ ହେଲେ 1 × 1 2 × 0 2 1 × 1 2 2 × 0 2 1 × 1 ତେଣୁ 1 2 2 2 1 ବା 12,221। ଏଥିପାଇଁ ଯେଉଁ ସମୟ ନଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଧାରାରେ କରିବା ସେ ସମୟକୁ ନିଶ୍ଚିତ ଆହୁରି ଅଧାରୁ କମ୍ କରିଦେବ। 121 × 101 ଗୁଣିବା, 121 × 2 0 2 0 ଲଗେଇଦିଅ, ଏବଂ ତା ଦେହରେ 121 ଯୋଗ କରିଦିଅ, 0 × 1 1 2 0 2 1 1 2 2 × 2 1 1 ମିଳିଗଲା ଆମର ଆନ୍ସର। ଆଗରୁ ବାହାରିଥିଲା 12,221, ବର୍ତ୍ତମାନ ହେଲା 12,221। ଏଥିପାଇଁ ଯାଇଥିବା ସମୟ
ଆଉ ଏଥିପାଇଁ ଯାଇଥିବା ସକ ଦରକାର ନାହିଁ। ବର୍ତ୍ତମାନ ଏ ଧାରାକୁ ଆମେ କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆମେ ଯେଉଁ ଧାରା ପାଇଗଲେ ଖୁବ କମ ସମୟରେ, କାରଣ 121 କି 101 ଗୁଣିଆକୁ ହେଲେ 121 ର ଡାହାଣ ପଟେ 2 ଜିରୋ ଦେଇଦେବ ଏବଂ ତା ଦେହରେ 121 ମିଶେଇଦେବ। ମିଶେଇ ଦେଲା ପରେ ହେଇଗଲା ସେଇ ଅଂଶ, ଖୁବ କମ ସମୟ ଭିତରେ, ଦରକାର ନାହିଁ ଏତେ ସମୟ ନଷ୍ଟ କରିବା। ଆଉ ଗୋଟେ ସଂଖ୍ୟା ଦ୍ୱାରା ସେଇ 101 ଗୁଣନ କରିବା, 2-3 କରିକି ଆମେ ନିଜେ ନିଜେ କନଫର୍ମ ହେଇଯିବା ଯେ ଆମେ ଯାହା କରୁଛେ ତାହା ନିଶ୍ଚିତ ଠିକ ବୋଲି ଏବଂ ଆମର ସମୟ ବଞ୍ଚୁଛି ବୋଲି। ପ୍ରଥମେ ପ୍ରଥମେ ଆପଣମାନଙ୍କୁ ଲାଗିବ ଯେ ଆମ ପୁରୁଣା ଧାରାଟା, ପୁରୁଣା ମେଥଡ଼ଟା ବହୁତ ଭଲ ଥିଲା, କିନ୍ତୁ ଥିଲା ପୁରୁଣା ମେଥଡ଼ କୌଣସି ଭୁଲ ନୁହଁ, ପୁରୁଣା ମେଥଡ଼ରେ କୌଣସି ଆନ୍ସର ଭୁଲ ହେବନି। ତେଣୁ ନୂଆ ମେଥଡ଼ରେ ଏତିକି ଯେତିକି ସମୟ ନଷ୍ଟ ହେଉଛି ରଫ୍ କାମ କଲାବେଳକୁ, ସେ ସମୟ ଆଦୌ ନଷ୍ଟ ହେବ ନାହିଁ। ସମୟକୁ ବଞ୍ଚାଇବା ପାଇଁ ପରୀକ୍ଷାରେ ମୁଖ୍ୟ ହେଲା ସମୟ। ସମୟର ଅଭାବ ଯୋଗୁଁ ଅନେକ ପ୍ରଶ୍ନର ଉତ୍ତର ଘରେ ଆସି ଆନାଲିସିସ୍ କଲାବେଳକୁ ଅନେକ ପ୍ରଶ୍ନର ଉତ୍ତର ଆସୁଛି, କିନ୍ତୁ ପରୀକ୍ଷାରେ ଛାଡ଼ିକି ଆସିବାକୁ ପଡ଼ୁଛି। ତାର କାରଣ ହେଲା ଠିକ୍ ସମୟ ଭିତରେ ଆମେ କରିପାରୁନେ, ଉତ୍ତର ଜଣା ଥିଲେ ବି ଆମେ ଛାଡ଼ିକି ଆସିବା ପାଇଁ ବାଧ୍ୟ ହେଉଛେ। କିନ୍ତୁ ଏଠି ବର୍ତ୍ତମାନ ମୋ ପାଠ YT ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ଯେଉଁ ଟ୍ରିକ୍ସ ଗୁଡ଼ିକ ଶିଖାଉଛି, ତେଣୁ ସେ ଟ୍ରିକ୍ସ ଗୁଡ଼ିକ ଆପଣଙ୍କର ସମୟକୁ ଆଦୌ ନଷ୍ଟ କରିବାକୁ ଦେବନି। ରଫ୍ରେ ଯେତିକି ସମୟ ଯାଉଛି, ପ୍ରାୟ ବର୍ତ୍ତମାନ ଗୁଣନ କଥା ପଡ଼ିଛି, ଗୁଣନରେ ଯେତିକି ରଫ୍ରେ ସମୟ ଯାଉଛି ସେ ସମୟ ନିଶ୍ଚିତ ରୂପେ ଆପଣଙ୍କର ସେଭ୍ ହେବ। ତାପରେ ଆଉ ଗୋଟେ କରିବା, ବର୍ତ୍ତମାନ 739 କି ଆମେ 101 ଗୁଣନ କରିବା, 739 ଗୁଣନ 10। ଆମର ପୁରୁଣା ଧାରା ଅନୁଯାୟୀ ପୁରୁଣାର ଯେଉଁ ଟ୍ରିକ୍ସ ଥିଲା, 739 ଲେଖିବ, ତା ତଳକୁ 101 ଲେଖିବ ଏବଂ 1 ଥରେ ଗୁଣିବ, ଗୋଟେ ସଂଖ୍ୟା ଛାଡ଼ି ଫେର 0 ଗୁଣିକି ତା ତଳକୁ ଲେଖିବ, ଫେର ଗୋଟେ ସଂଖ୍ୟା ଛାଡ଼ି 1 ଗୁଣି ତା ତଳେ ଲେଖିବ ଏବଂ ସମସ୍ତଙ୍କର ଯୋଗଫଳ ନିର୍ଣ୍ଣୟ କରିବ। ତାପରେ ଆମର ଆନ୍ସର୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାକୁ କ'ଣ କରିବ, 739 ଦୁଇ ଡାହାଣ ପଟେ 2 ଜିରୋ ଲଗାଇଦେବ ଏବଂ ତା ଦେହରେ 739 କି ଯୋଗ କରିଦେବ। 9 3 0 3, 9 7 16 6 ହେଲା 1, 3 1 4, 7 ହେଇଗଲା ନା ଆନ୍ସର। ଦରକାର ନାହିଁ ଉତ୍ତର ପାଇଁ ଆମକୁ କେତିକି ସମୟ ଲାଗିଲା, କିନ୍ତୁ ପୂର୍ବରୁ ଯେଉଁ ଧାରା ଅନୁଯାୟୀ କେତେ ସମୟ ଲାଗୁଥିଲା, ନିଶ୍ଚିତ ଆପଣମାନେ ଗୋଟ ଖଣ୍ଡେ କଲେ ଜାଣିପାରିବେନି ତାର କେତେ ସମୟ ଲାଗୁଛି। ଏମିତି ଯଦି 4-5 କରିକି ଦେଖିବେ, ଦେଖିବେ ପୂର୍ବରୁ ଯେଉଁ ସମୟ 4-5 ଯଦି ବିଶ୍ୱାସ ନ ହେଉଛି, ଟାଇମ୍ ସେଟ୍ କରିକି 5 ଏହିପରିକି କରନ୍ତୁ, ପୁରୁଣା ଧାରାରେ 5 କରନ୍ତୁ, ନୂଆ ଧାରାରେ ଟାଇମ୍କୁ ସେତେବେଳେ ମେଜରମେଣ୍ଟ କରନ୍ତୁ, ନିଶ୍ଚିତ ନୂଆ ଟ୍ରିକ୍ସରେ କରୁଥିବା ସମୟ ପୁରୁଣା ଟ୍ରିକ୍ସର ସମୟ ଠାରୁ ଅଧାରୁ ମଧ୍ୟ କମ୍ ହୋଇଛି। ଗଣିତର ସର୍ଟକଟ୍ ଟ୍ରିକ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେଉଁ ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ଅପଲୋଡ଼୍ ହେବ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଫଳରେ ମ୍ୟାଥମେଟିକ୍ସ ମ୍ୟାଥ୍ ମେଜିକ୍ରେ ପରିଣତ ହେବ।